ସାହାଯ୍ୟ କରାହେଇଛେ, ଯେନ୍ତାକି ସପୋର୍ଟର କରାହେଇଛେ, ଏସ୍ ଡି ପି ଓ କେ କରାହେଇଛେ, ଆଇ ସି ବେଲପାଡ଼ି କରାହେଇଛେ, ଆମର ଜି ଏମ୍ ସାହେବ କେ କରାହେଇଛେ, ବି ଏସ୍ ଏମ୍ ପି ଓ କେ କରାହେଇଛେ, ଆମର ଆଇସିର ତାଙ୍କର ଉପ ଅଧିକାରୀ ଯାଇକି ସମସ୍ତଙ୍କୁ କରାହେଇଛେ। ଆଉ ଲେଟର ଦେଲା ବାଦ ବି 14 ଦିନ ହେଲା ଆମକୁ ଏଛେନ୍ ତ କିଛି ରେସ୍ପନ୍ସ ନୁହେଁ ମିଳେ କି କାଣା କରମୁ କି କାଣା ଆଗାମୀ ଦିନ କାଣା ହେବା, ସେମାନେ ଆମର ତ ଏଛେନ୍ ତ ଭେଟ ବି ନୁହଁ। ଆର୍ ନନ୍ ସ୍କେଲ ହିସାବ ଦେଇ ଖାଲି ଯେନ୍ କହୁଛନ୍ ଖାଲି ନନ୍ ସ୍କେଲ ହେ, ଯେନ୍ଟାକି ଗୋଟେ ଜି ଏମ୍ ଅଫିସ୍ ଯୁଡ଼େ ସ୍କେଲ ପେମେଣ୍ଟ କରାହଉଛେ, ଯେନ୍ଟା ଲକ୍ଷ୍ମପୁରକେ ଅଲଗା ପେମେଣ୍ଟ କରୁଛନ୍, ବି ଏସ୍ ଏମ୍ କେ ଅଲଗା ପେମେଣ୍ଟ କରୁଛନ୍, ସେ ବାବଦରେ ଆମକୁ ବହୁତ ଦୁଃଖ ଲାଗୁଛେ ଏଇ କମ୍ପାନୀ କାମ କରିକରି। କି ଯେମିତି ନନ୍ ସ୍କେଲ୍ର ହେବାର କଥା ଯେନ୍ଟା ତାପରେ ଭିଡ଼ିଓ ମିଶିକିରି ହେବା କଥା, ନନ୍ ସ୍କେଲ୍ର ଅନ୍ସ୍କେଲ୍ ପେମେଣ୍ଟ ଯେନ୍ଟା ହେବାର କଥା ସେଟା 950 ଟଙ୍କା ଅଛି। କିଛି ପ୍ରମାଣ ଅଛେ କେତେ ମନେ ହେଟା ପ୍ରମାଣ ବେଲେ ଏଇଟା ଯେନ୍ଟା ଏମ୍ ସେଲ୍ ଦେଇଛି ଲେଟର ଅଛେ, ତାଙ୍କର ହେଡ଼ିଂ ଅଛେ, ସେଇଟା ହିଁ ଅଛେ ଆମର ପାଖେ ପ୍ରମାଣ ପେପରଟା। ଏଇଟା ସେ ପେପରଟା ଏଇଟା ଦେଖିବୁ କ'ଣ, ଏଇଟା ପେପର ଭିଡ଼ିଓ ଅଛେ 163 ଟଙ୍କା, ଆମର ପର୍ ନନ୍ ସ୍କେଲ୍ ଅଛେ 787 ଟଙ୍କା, ଟୋଟାଲ ମିଶିକିରି ହେଉଛେ 950 ଟଙ୍କା। ଆମର ନନ୍ ସ୍କେଲ୍ ଆମେ ନନ୍ ସ୍କେଲ୍ ଆଉ ଯେନ୍ ପିଲା ନନ୍ ସ୍କେଲ୍ ତାର ନନ୍ ସ୍କେଲ୍ ପେମେଣ୍ଟଟା ଦିଆଯାଉ, ଆମର ସିଏମ୍ ପି ପଠାଯାଉ, ଆମର ଇନ୍ସୁରାନ୍ସ ଗ୍ରୁପ ଇନ୍ସୁରାନ୍ସ କରାଯାଉ, ଆଉ ଆମକୁ ଆଇଡେଣ୍ଟି କାର୍ଡ଼ ଆଉଟା ଦିଆଯାଉ, ଆମର ଭିଟିଟା ଦିଆଯାଉ, ଆମର ଏତିକି ଦାବି ହେଉଛି। ଆମେ ଆଜି ଯେନ୍ ଧାରଣା ଏନେ ବସିଛୁ ତାର ମୁଖ୍ୟ କାରଣଟା ହେଲା, ଆମେ ଯେନ୍ ଇନେ ଗୋଟେ ଆର୍ ଏସ୍ ସି କମ୍ପାନୀ ଅଛେ, ଯେନ୍ଟାକି ଆମର ଗାଁରେ ସେ ମାଇନିଂ କରୁଛେ, ଓ ବି କାମ ନେଇଛେ ସେ, ସେଠି ଆମର ଗାଁରୁ ଆମେ କମ୍ ସେ କମ୍ 30-35 ପିଲା ଆମେ ହେମୁ ଚାକିରି କରୁଛୁ, ସେ ଚାକିରି ଆମକୁ ଦେଇଛେ। କିନ୍ତୁ ଆଜି ଯାଇକିରି ଆମକେ ଆମର ଏଚ୍ ପି ସି ମୁତାବକ ଦରମା ଆମକୁ ନେଇ ଦେବା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା, ଆଜି ଯାଇକି ଆମକୁ ଜଏନିଂ ଲେଟର ନୁହେଁ ମିଳେ, ନା ଆମର କାହାର ଗ୍ରୁପ ଇନ୍ସୁରାନ୍ସ ଅଛେ, ନା କିଛି ଆମକେ ସେଫ୍ଟିର ଆମର କିଛି ଅଛେ। ଆମେ ତାଙ୍କୁ ବାରମ୍ବାର କହିଲା ପରେ ବି ସେମାନେ ଆଜ କର୍ମା କାଲ କର୍ମା ମାସେ ସମୟ ଦେବ ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍। ସେଥିଲାଗି ଆମେ ଆଜିକା ସମସ୍ତେ ବିଚାର କଲୁ, ସମସ୍ତେ ଆଉ ଏଇଟା ଶାନ୍ତିପୂର୍ଣ୍ଣ ହିସାବରେ ଧାରଣାରେ ବସିଛୁ। ଏବେ ପର୍ଯ୍ୟନ୍ତ କମ୍ପାନୀ ଆଡ଼ୁ କିଏ କିଛି ଆପଣଙ୍କୁ ଦେଖା ଦେଲେ ନାଇଁ? ଏବେ ପର୍ଯ୍ୟନ୍ତ କେହି ନୁହେଁ ଆସ। ତ ଆଗାମୀ କାଣା ଭାବିଛନ୍, ଚିନ୍ତାଧାରା କାଣା ରଖିଛନ୍, ଇ ଦାବି କିଏ କେତେ ଦୂର ତକ ପୂରଣ କରବା ଲାଗି କାଣା ରଖିଛନ୍? ଯଦି ଆମର ଦାବି ପୂରଣ ନେଇ କରବା କମ୍ପାନୀ ହେଲେ ଆମେ ଇ